ଯାହାର ଯାହାର ବି ଜବ୍ କାର୍ଡ ଅଛି, ସେ ଭାଇ ଭଉଣୀ ମାନଙ୍କୁ ମୁଁ କହୁଛି କି ଆପଣମାନେ ଇ କେୱାଇସି କରାନ୍ତୁ, ନହେଲେ ଆପଣଙ୍କର ଜବ୍ କାର୍ଡଟା ବନ୍ଦ ହେଇଯିବ। କାହିଁକି ନା ବହୁତ ଦିନ ହେଲା ଇ କେୱାଇସି ହୋଇଛି ଓ ବାକି ଲୋକମାନେ ଏମିତି ଧ୍ୟାନ ଦେଉନାହାନ୍ତି। ଆଉ ଯିଏ ବି ଭିଡ଼ିଓ ଦେଖି ନାହାନ୍ତି, ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ଆପଣମାନେ ଯାଇକିନା ଆପଣଙ୍କର ଯୋଉ ଜିଆରଏସ୍ ଅଛି, ଯୋଉ ପଞ୍ଚାୟତରେ ଯାଇକିନା ଯୋଗାଯୋଗ କରିବେ ଆଉ ଆପଣମାନେ ଜବ୍ କାର୍ଡଟା ଇ କେୱାଇସି କରିବେ। ତାହେଲେ ଆପଣଙ୍କର ଜବ୍ କାର୍ଡ ରହିବ, ନହେଲେ ଜବ୍ କାର୍ଡ ଟୋଟାଲ କଟି ଯିବ। ବହୁତ ଲୋକର କଟି ବି ଯାଇଛି। ଆଉ ବାକି ଯୋଉ ନୂଆ ଆପ୍ଲାଇ କଥା ମୁଁ କହିପାରିବିନି କିଛି, କିନ୍ତୁ ଏଇ କେୱାଇସିରେ କରନ୍ତୁ, ଯାହାର ବି ଇ କେୱାଇସି ଏପର୍ଯ୍ୟନ୍ତ ନାହିଁ। ଯିଏ କାମ କରୁଛନ୍ତି, ତାଙ୍କର ତ ଇ କେୱାଇସି ଆରାମରେ କରିଦେଇଛନ୍ତି। କିନ୍ତୁ ବହୁତ ଲୋକର, ସେମାନେ କାମ କରୁଛନ୍ତି ଜବ୍ କାର୍ଡ ଦେଇକିନା, ତ ତାଙ୍କର ବନ୍ଦ ହେବାର ଚାନ୍ସ। ଇ କେୱାଇସି ଯଦି ନାଇଁ କରୁଛନ୍ତି, ତାହେଲେ ଜବ୍ କାର୍ଡଟା ବନ୍ଦ ହେଇଯିବ। ତ ମୁଁ ଆଶା କରିବି, ଆପଣମାନେ ସବେ ଯାଇକିନା ପଞ୍ଚାୟତରେ ଯୋଗାଯୋଗ କରିବେ ଆଉ ଇ କେୱାଇସି କରିବେ। ବାକି ଦେଖନ୍ତୁ, ସେମାନେ ବି ବହୁତ, ଯାହାକୁ ବି ଚାର୍ଜ ଦିଆହେଇଛି, ସେମାନେ ବହୁତ ହଇରାଣ। ହଇରାଣ କହିଲେ କ'ଣ କହିବି ଆଉ, ଲୋକମାନେ ଟୋଟାଲ ଯାଇ ନା ଯାଉନାହାନ୍ତି। ଆଉ ଜଣେ ଜଣଙ୍କୁ କେତେ ସେମାନେ ବି କରିବେ? ତାଙ୍କ କଥା ବି ଭାବନ୍ତୁ। ତାଙ୍କର ଏମିତି ବି ପେମେଣ୍ଟ ଫେମେଣ୍ଟ କିଛି ନାହିଁ। ବାକି ଛାଡ଼ନ୍ତୁ ସେ ଜିନିଷଟା। ବାକି ଆପଣମାନେ କରାନ୍ତୁ। ଆପଣଙ୍କୁ ଜବ୍ କାର୍ଡ ଯଦି ଦରକାର ଅଛି, ତାହେଲେ ଆପଣ ପଞ୍ଚାୟତରେ ଯୋଗାଯୋଗ କରିକିନା ଆପଣ କେୱାଇସିଟା କମ୍ପ୍ଲିଟ୍ କରାନ୍ତୁ, ବୁଝିଲେ? କେୱାଇସି ଯଦି କମ୍ପ୍ଲିଟ୍ ନାଇଁ କରିବେ, ତାହେଲେ ଆପଣଙ୍କୁ ଜବ୍ କାର୍ଡଟା ବନ୍ଦ ହେବ, ବୁଝିଲେ? ତ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓ ନିଶ୍ଚୟ ସେୟାର କରିବେ ଆଉ ଇ କେୱାଇସି ନିଶ୍ଚୟ କରିବେ। ଯାହାକୁ ଜବ୍ କାର୍ଡ ଦରକାର ଅଛି, ଚାଲୁ ରଖିବାର ଅଛି, ଇ କେୱାଇସି କରିବେ। ଏବେ ତ ବହୁତ ସାରା ନିୟମ ଚେଞ୍ଜ ହେଇଯାଇଛି। ଆପଣଙ୍କୁ ଯୋଉ କାମ କରୁଛନ୍ତି, ତାହେଲେ ଡାଇରେକ୍ଟ ଆପଣଙ୍କୁ ଲାଇଭ୍ ଫଟୋ ନିଆ ହେଉଛି, ଆଖି ଡେଲି ଆପଣଙ୍କୁ ଆଟେଣ୍ଡାନ୍ସ ଦେବାକୁ ପଡୁଛି। ତ ଏବେ ଟିକେ ଫ୍ରଡ୍ ହେବାର ବହୁତ କମ୍ ଅଛି। ତ ବାକି ଯାହା ବି ହଉ, ଏଇଟା ଠିକ ଅଛି। ବାକି ଆପଣମାନେ ଇ କେୱାଇସି ନିଶ୍ଚୟ କରିବେ ଆଉ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।